ଯୋଉ ସମାନ୍ତରାଳ ହିସାବରେ ଯାଉଛନ୍ତି, ପୂର୍ବରୁ ବିଜେଡି ଯାହା କରୁଥିଲା ଏବେ ବିଜେପି ସେଇଆ କରୁଛି, ଏଇଟା ସେଇଆ ଭାବିବେ କି? ମୁଁ ଭାବୁଛି ଯେ ଆମେ 1950କୁ ପଳେଇବା, 1960କୁ ବି ପଳେଇବା, 1970କୁ ପଳେଇବା, 1980କୁ ପଳେଇବା, 2000 ମସିହାକୁ ପଳେଇବା, ଯଦି ସେଇଗୁଡ଼ାର ସେଇ ବିଷୟରେ ଡିସ୍କସନ୍ କରିକି ଅଙ୍କିତା ପ୍ରଧାନ ଆଉ ଏ ଯେଉଁ ପୋଲିସ ଡିପାର୍ଟମେଣ୍ଟକୁ ନ୍ୟାୟ ମିଳିଯିବ କି? ଆମେ ଏଇନେଠୁ ଠିକ୍ କରିବା ନା ନାଇଁ ସିଷ୍ଟମକୁ? ଆମେ ଯଦି ସେଇ ପଛ କଥାକୁ ଘୋରେଇ ଘୋରେଇ ହେଇକି ଆକୁ ଦବେଇ ଦେବା, ଥଣ୍ଡା ବକ୍ସରେ ପୁରେଇ ଦେବା, ନାଇଁ ଯଦି କିଏ ଭୁଲ କରିଥିଲା 5 ବର୍ଷ ତଳେ ଦଣ୍ଡ ଦେଉନାହାନ୍ତି? ସରକାର ଅଛି, ଡବଲ ଇଞ୍ଜିନ୍ ସରକାର, କେସ୍ ଖୋଲୁନାହାନ୍ତି, ଇଣ୍ଡିପେଣ୍ଡେଣ୍ଟ ଜଜ୍କୁ ଦେଉନାହାନ୍ତି, କିଏ ମନା କରୁଛି? ଆପଣ ପୁରା 100 ଦିନ ଉପରକୁ ହେଇଗଲାଣି, ତୁମକୁ କିଏ ମନା କରୁଛି କେଉଁ ଇନକ୍ୱାରି ବସେଇବାକୁ? ବସାଉନାହାନ୍ତି, କଥା ତ ସେଠି ହେଉଛି, ତାମାନେ କୁଆଡ଼େ ସେଠି ବସେଇ ନାହାନ୍ତି ବୋଲି ଅଙ୍କିତା ପ୍ରଧାନଙ୍କୁ ନ୍ୟାୟ ମିଳିବନି, କିମ୍ବା ସେ ଯେଉଁ 5ଟା ପୋଲିସ ବ୍ୟକ୍ତିମାନେ ଅଛନ୍ତି ତାଙ୍କୁ ନ୍ୟାୟ ମିଳିବନି? ଇନକ୍ୱାରି ତ ମାଗୁଛୁ ନା ଆମେ, ସବୁଥିରେ ଇନକ୍ୱାରି ବସେଇ ଦେଉନାହାନ୍ତି, ଡବଲ ଇଞ୍ଜିନ୍ ସରକାର ପରା ପ୍ରୋଗ୍ରେସିଭ ସରକାର ଆପଣ ଦିଅନ୍ତୁ, ଜଜ୍ ଆଲର୍ଟ କରନ୍ତୁ ଆଉ କାମ କରନ୍ତୁ। ତ ସେ ରେକର୍ଡ଼ଟା କାଢ଼ିବା, ଯେଉଁମାନଙ୍କୁ ମିଳିନି ଏଇ ସରକାର ଦେବ, କିଛି ଖରାପ କି? ଆପଣ ପୁରା ଡବଲ ଇଞ୍ଜିନ୍ ସରକାର, ଆପଣ ୱେଷ୍ଟ ବେଙ୍ଗଲରେ ଅପୋଜିସନ୍ ଅଛନ୍ତି, ଆମର କେଜିକର ହସ୍ପିଟାଲର 2 ମାସ ହେଲାଣି ଆପଣ ନ୍ୟାୟ ମାଗୁଛନ୍ତି, କିନ୍ତୁ ଏଠି ଆପଣ ସରକାରରେ ଅଛନ୍ତି, ଆପଣ ଗୋଡ଼େଇବାକୁ ଚାହୁଁଥିଲେ, କାର୍ପେଟ୍ ଅଣ୍ଡରରେ ଯାଉଥିଲେ। ଜନ୍ମଦିନ ଯିବ, ଆପଣ ସେଲିବ୍ରେସନ୍ ହେବ, ଆପଣଙ୍କର ଫଟୋ ଉଠିବ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ହେବ, ଆପଣ ଅପେକ୍ଷା କରିଥିଲେ 18 ତାରିଖରେ ହିଁ ସସ୍ପେନ୍ସନ୍ ବାହାରିବ, ତ ଏଇଟା ଦୁଇମୁହାଁ କାମ ନୁହେଁ ଇଏ? ତ ଆମେ ତ କ୍ୱେଶ୍ଚିନ୍ କରୁନୁ, ଏବେ ବି ଆମେ କହୁଛୁ ଏବେ ବି ଆପଣ ଜୁଡ଼ିସିଆରିକୁ ଦେଇଦିଅନ୍ତୁ, ସେ ଠିକ୍ ହେବେ? ହଁ ସେଇଟା ପଚାରିବେ, ଆପଣ ପଚାରିବେ, ମିଡ଼ିଆ ପଚାରିବ ସରକାରକୁ, ମିଡ଼ିଆ ପଚାରିବା କଥା ସରକାରଙ୍କୁ, କେମିତି ଏଇଟା ଲିକ୍ ହେଉଛି, କାହିଁକି ଲିକ୍ ହେଉଛି, ଯେତେବେଳେ ଆପଣ କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ତାମାନେ ଏବେ ତ ପଳେଇଲା ଜଜ୍ଙ୍କ ପାଖକୁ। ମୁଁ ଭାବୁଛି ଏବେ ନିୟମ ମାନିବେ, କାହିଁକିନା ଜଜ୍ ତ ମୁଁ ଜାଣିଛି, ଜଜ୍ କେବେ ଏ ଭୁଲକୁ କେବେ ଛାଡ଼ିବେନି, ସେ ଯେମିତି ହେଲେ ଦଣ୍ଡ ଦେବେ ଏଇ ଯେଉଁ କାମଟା ହେଇଛି। ଆଶା କରୁଛି ଆପଣମାନେ ସେଇ ମାଧ୍ୟମ ସେଇଟା ଏବେ ଏନକ୍ୱାରି ଏଇଟା ବି ହଉ, ଏନକ୍ୱାରି ଇଏ ବି ହଉ, ଏଭିଡେନ୍ସ କିଏ ପବ୍ଲିକକୁ ଲିକ୍ କରୁଥିଲେ? ପଚାରିବେ 100 ଦିନ ସରକାର, ସିଏ ଇନଚାର୍ଜ ହେଇନେ, ସିସିଟିଭି ଇନଷ୍ଟଲ ହେଇଥିଲା ମଡ଼େଲ ଥାନାରେ, ସିସିଟିଭି ଇନଷ୍ଟଲ ହେଇଛି, ଚାଲୁଥିଲା, ଇକ୍ୱିପମେଣ୍ଟ କିଏ କାଢ଼ିକି ନେଇଯାଇଛି, ଇକ୍ୱିପମେଣ୍ଟକୁ କିଏ ଭାଙ୍ଗି ଦେଇଛି, କିମ୍ବା ଇକ୍ୱିପମେଣ୍ଟକୁ ଖରାପ କହିକି ଏଭିଡେନ୍ସକୁ ଟ୍ୟାମ୍ପର କରାଯାଇଛି, ସେଇଟା ଜଜ୍ ହିଁ ଏନକ୍ୱାରି କରିବେ, ଆମେ କେମିତି କରିବେ? ଆମେ କ'ଣ ସେ ଡିପାର୍ଟମେଣ୍ଟର, ଆମେ ତ ନୁହଁ। ସାଧାରଣ ମହିଳା ଏନକ୍ୱାରି ଆସୁ, 60 ଦିନର ଏନକ୍ୱାରି ଯେତେବେଳେ ସତ କଥା ବାହାରି ଆସିବ, ଯେତେବେଳେ ଜଜ୍ ଜଜ୍ମେଣ୍ଟ ଦେଇଦେବେ ଯେ କିଛି ଘୋଡ଼ା ହେଉଥିଲା, କିଛି ନିୟମ ଭାଙ୍ଗି ଯାଇଛି, ତଥାପି ଗଭର୍ଣ୍ଣମେଣ୍ଟ ଜାଣିକି ବି ଏ କାମ କରୁଥିଲା, ଯେମିତି ହେଲେ ଭାଙ୍ଗିବ, ଆମେ କ'ଣ ଓଡ଼ିଶାବାସୀ ହିଁ ଭାଙ୍ଗିଦେବେ? ଏଭଳି ସରକାର ଉପରେ କିଏ ବିଶ୍ୱାସ କରିବ? ରିପୋର୍ଟ ପାଇଁ ଅପେକ୍ଷା, 60 ଦିନ ପାଇଁ ଅପେକ୍ଷା, 60 ଦିନ ଭିତରେ ନ ଆସିଲେ ଆମେ ଆପଣଙ୍କୁ ଖୋଲା କଥା କହୁଛୁ, ସମସ୍ତେ ଯେଉଁମାନେ ଏ ଲଢ଼େଇରେ ଅଛନ୍ତି, ଯେଉଁମାନେ ଡିମାଣ୍ଡ କରିଥିଲେ ଜୁଡ଼ିସିଆରି ଏନକ୍ୱାରି ପାଇଁ, ଆମେ ସମସ୍ତେ ପୁଣି ରାସ୍ତାରେ ଓହ୍ଲେଇବୁ ଆଉ ରିପୋର୍ଟ ମାଗିବୁ। ଆପଣ ସବୁ ମୋତେ ପଚାରୁଛନ୍ତି, ଏଇ କ୍ୱେଶ୍ଚିନ୍ଟା ସରକାରକୁ ପଚାରିବାର ଥିଲା, ଯେତେବେଳେ ପୋଲିସର ରିପୋର୍ଟ ଭିଡ଼ିଓ ଗୁଡ଼ା, ପୋଲିସ ଯେତେବେଳେ ନିଜେ ଭିଡ଼ିଓ ତାଙ୍କ ନିଜ ରେକର୍ଡେଡ଼୍ ଭିଡ଼ିଓ ତ ସବମିଟ୍ କରିବା କଥା ଏନକ୍ୱାରି ପାଇଁ, ସେଇଟା ମିଡ଼ିଆକୁ କେମିତି ଆସିଲା? ମିଡ଼ିଆକୁ କାହିଁକି ଆସିଲା? କେଉଁ ଉଦ୍ଦେଶ୍ୟରେ ଆପଣ ପଠେଇଲେ? ଆପଣ କହୁଛନ୍ତି ସେ ଆଲକୋହଲ ପିଇଥିଲେ ତାଙ୍କର ଅଧିକାର ନାହିଁ, ଯଦି ନାହିଁ ତାହେଲେ ଆଲକୋହଲ ବ୍ୟାନ୍ କରିଦିଅନ୍ତୁ, ଆଉ ଯଦି ପବ୍ ଯିବା କି ରେଷ୍ଟୁରାଣ୍ଟ ଯିବା ମାନେ ଗୋଟେ ପରେ ଗୋଟେ କି 12ଟା ପରେ ଯିବା ବନ୍ଦ ହେବା କଥା ନୁହଁ, ଆପଣ 11ଟା ବେଳେ ବନ୍ଦ କରାଇ ଦିଅନ୍ତୁ। ତ ସବୁ କ୍ୱେଶ୍ଚିନ୍ ସରକାର ଉପରେ ଅଛି, ତ ଆଜିର ପଦକ୍ଷେପଟା ଠିକ୍ ଡାଇରେକ୍ସନରେ ନେଇଛନ୍ତି ସରକାର, 60 ଦିନ ଅପେକ୍ଷା କରିବା, ରିପୋର୍ଟ ଆସିବ, ରିପୋର୍ଟ ଅନୁସାରେ ଯଦି ସରକାର ଦୋଷୀ ଥିବେ, ମୁଁ ଜାଣିଛି ଓଡ଼ିଶାବାସୀ କେବେ କ୍ଷମା କରିବେନି, ସରକାର ମୋତେ ଲାଗୁନି ତାପରେ ରହିବ। ଯଦି ଜଣେ ସାଧାରଣ ମହିଳା, ସେ ଯାହାର ବି ବାନ୍ଧବୀ ହୁଅନ୍ତୁ, ଯିଏ ବି ଆସିକି ପୋଲିସ ଉପରେ ଆଲିଗେସନ୍ ଆଣିବ, ଆପଣ ବିରୋଧୀ ଭାବେ ତା ସପୋର୍ଟ ନେବେ? ତାକୁ ନ୍ୟାୟ ଦାବିରେ ଯଦି ତାକୁ ଆପଣ କେବେ ତର୍ଜମା ତ କରିନାହାନ୍ତି ନା ବିରୋଧୀ ଭାବେ, କିଏ ସତ କହୁଛି? ଆପଣ କହୁଛନ୍ତି ଯେ ଯିଏ ନ୍ୟାୟ ମାଗିବ ତା ପାଇଁ ବାହାରିବାନି? ଏନକ୍ୱାରି ମାଗୁଛୁ ନା ଭାଇ, ନ୍ୟାୟ ମାଗୁଛୁ, ଠିକ ମାଧ୍ୟମରେ ନ୍ୟାୟ ହଉ। କାଲି ଆପଣ କେମିତି ଜାଣିଲେ ତାଙ୍କ ହାତରେ ନ ହେଇଥିବ ବୋଲି? ଆପଣ କେମିତି ଜାଣିଲେ ତାଙ୍କ ହାତରେ ନ ହେଇଥିବ? ହଁ, ସେ ଭିଡ଼ିଓ ଅନୁସାରେ ଆପଣ କେମିତି ଜାଣିଲେ ହେଇନି? ଆପଣ ଜଜ୍, ଆପଣ ପୋଲିସର ବ୍ୟକ୍ତି, ଆପଣ କ'ଣ କ୍ରାଇମବ୍ରାଞ୍ଚର ବ୍ୟକ୍ତି? ତାହେଲେ ଆପଣ କେମିତି ଜାଣିଲେ ତାଙ୍କୁ ମିଳିବନି ବୋଲି? ଆପଣ କେମିତି ଯେଉଁ ପର୍ଯ୍ୟନ୍ତ ପ୍ରୁଫ୍ ହେଇନି ଆପଣ କେମିତି ଗିଲ୍ଟି କରିଦେଲେ? କାହାକୁ ପୋଲିସକୁ ଏଠି କେମିତି ଦୋଷୀ ସାବ୍ୟସ୍ତ କରାଯାଉଛି?
पुलिस पुलिस तो हमें कहिछु कि पुलिस को का किछ करिया को हम तो कहछु सब्जेक्ट टू इंक्वायरी काहे कि आपनकर दलर जो नेता माने अछन्ति से सस्पेंड हेला परे मध्ये ताकू बहिष्कार रो काहे हां काहे डाकिबुनी इंक्वायरी परे बहिष्कार करिया को आउछु इंक्वायरी अग्रु तो बहिष्कार करिया बे कि कहले आगे मते ती कहले आपन रिकॉर्ड देखंदु एमिति केही भी कहिना समस्त कहछन इंक्वायरी सरला परे जदि रिपोर्ट रे से दोषी पाया गले ताकू बर्खास्त करंतु सस्पेंशन नो आप भूल तथ्य दौरान आप आउ थे रिव्यू कर हाँ जी आप भारतीय सेनार झी भारतीय सेनार बांधवी जदि सी सेना सेना ना नहीं कि फायदा उठाऊँ उठा यही सम्मान अच्छा आपणकर सेनापी तेल सेनार बांधवी हवा झीटे हाँ भूल तेल भूल कौन करवाई नियम नहीं कि बांधवी आय मागिपर सेनार बांधवी हेल्ले न्याय मागिपर हाँ तो जदि भांगी दंड दौना इनक्वारी कहीं अच्छी आपके इनक्वारी रिपोर्ट अच्छी हाँ तो भिडियो फाइनाल करदे आपणकर अथॉरिटी अच्छी अथॉरिटी अच्छी से मानने से भिडियो अनुसार माड़ खाइबे बंधा हे सार्ट फाट खोल जहाँ जहाँ कहते करेंगे जहाँ आप देखिले वीडियो रे मैंने यही दृश्य यही सिस्टम व्यवहार देखा जाए आपल नियम बुक कर हाँ ताले तो से नियम मानतु से आई तो कहु नियम मानतु भाई नियम मानतु आपम ही मानवाक राजी ना आप कौ भिड देखीदे आज्ञा से वीडियो अनुसार आप दोषी करदे ताले कौ कहारिडियो देखीदे दोषी करदे हाँ तो लिफ्ट से बंधा है माड़ खाइबे अरे आसिक माड़ खाइबे अरे जहाँ पचारे आप कहना माड़ खाइबे अरे माड़ खाइबे तो दौना दंड दौना अरे दौना दंड पुलिस को किए मन किए किए कही भूल एपर्त इनक्वारी करा जज को अलर्ट कहीं करें अपॉइंट कहीं करें तो डेरी कहीं है आपड़ पूरा ठीक अच्छा भिड देखिकी आप विक्टिम करदे आप गोटे सांबादिकम करदे तो समाज कौन कर कि भिड रिलीज हो आपण ही मैंने प्रूफ करदे जो वीडियो जी धीरे धीरे रिलीज कर रिलीज कर भाई लोक समस्ते दोषी डिक्लेयर कर सारे आपण को भरोसा नहीं जुडिशियरी आपण को भरोसा नहीं क्राइम रिपोर्ट क्राइम डिपार्टमेंट उपर आपण को भरोसा नहीं श्री चित्तरंजन दास को उपरे कि आपण को भरोसा नहीं सरकार उपरे।